ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ଅନନ୍ତ ବ୍ରତ ପାଳନ କରାଯାଏ। ଶ୍ରୀ ଶେଷନାଗ ଅନନ୍ତଙ୍କୁ ଏହା ସମର୍ପିତ। ଏହା ଅନନ୍ତ ଚତୁର୍ଦ୍ଦଶୀ ନାମରେ ଖ୍ୟାତ। ଥରେ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରାଯାଏ ବୋଲି ବ୍ରତଧାରୀମାନେ ମତ ଦିଅନ୍ତି। ଆଜି ପ୍ରତ୍ୟୁଷରୁ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ ପୂର୍ବକ ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତଙ୍କ ପ୍ରତିମାଙ୍କୁ ପୂଜା କରାଯାଏ। ଅନନ୍ତ ଦେବଙ୍କ ପ୍ରତିମା ଚତୁର୍ଭୁଜ ବିଶିଷ୍ଟ ହେବା ଆବଶ୍ୟକ। ତାଙ୍କ ଶରୀର ଓ ବସ୍ତ୍ର ଶୁକ୍ଳ ବର୍ଣ୍ଣ, ନାନା ରତ୍ନ ଅଳଙ୍କାର ସହିତ ଚାରି ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଆଦି ଆୟୁଧ ସେ ଧାରଣ କରିଥାନ୍ତି। ବ୍ରତ ପାଳନ ପାଇଁ ଶ୍ରଦ୍ଧାଳୁ ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧନ୍ତି। ଗୋଟିଏ ପଦ୍ମ ମଣ୍ଡଳ ବା ଭଦ୍ର ମଣ୍ଡଳରେ ଶାଳଗ୍ରାମ ବା ଧାତୁ ପ୍ରତିମାକୁ ରଖି ବିଧି ଉପଚାରରେ ପୂଜା କରାଯାଏ। ପୁରୁଣା ବ୍ରତକୁ ଫିଟାଇ କଞ୍ଚା କ୍ଷୀରରେ ପକାଇ ବିସର୍ଜନ କରିବା ପରେ ନୂତନ ବ୍ରତକୁ ଶ୍ରଦ୍ଧାଳୁ ଧାରଣ କରନ୍ତି। ପୁରୁଷମାନେ ଦକ୍ଷିଣ ହସ୍ତ ବାହୁ ମୂଳ ଓ ସ୍ତ୍ରୀ ଲୋକମାନେ ବାମ ହସ୍ତ ବାହୁ ମୂଳରେ ଏହି ବ୍ରତକୁ ଧାରଣ କରି କୁଶାଗ୍ରରେ ଚନ୍ଦନ ଦ୍ୱାରା ସର୍ପାକୃତି ଅନନ୍ତଙ୍କ ପ୍ରତିମା ନିର୍ମାଣ କରି ଏହାକୁ ଧୋଇ ସେହି ଉଦକ ପାନ କରନ୍ତି। ଭବିଷ୍ୟ ପୁରାଣରେ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିର ସମ୍ବାଦରେ ଏହି ବ୍ରତର ମହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଯୁଧିଷ୍ଠିର ଅନନ୍ତ ବ୍ରତ ପାଳନ କରିଥିଲେ, ଯାହା ପ୍ରଭାବରେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟୀ ହୋଇଥିଲେ ଏବଂ ଚିରକାଳ ରାଜ୍ୟ ଶାସନ କରିଥିଲେ। ଏହି ବ୍ରତରେ ଅନନ୍ତ ଦେବଙ୍କ ପୂଜା କାର୍ଯ୍ୟରେ ପାଣି, କଳସ, ଦୁବ ଏବଂ ପବିତ୍ର ସୂତା ବ୍ୟବହୃତ ହୁଏ। ଏହି ବ୍ରତରେ ସୂତାକୁ କୁମକୁମରେ ରଙ୍ଗାଇ 14 ଗଣ୍ଠି ଦିଆଯାଏ। ଏହା ପରେ ଏହାକୁ ବିଧିବିଧାନ ଅନୁଯାୟୀ ପୂଜା କରିବା ସହିତ ହାତରେ ବନ୍ଧାଯାଏ। ହାତରେ ବନ୍ଧା ଯାଇଥିବା ଏହି ବ୍ରତକୁ ଅନନ୍ତ କୁହାଯାଏ। ଏହି ବ୍ରତରେ 14 ସଂଖ୍ୟାର ଗୁରୁତ୍ୱ ଅଧିକ। ଶ୍ରଦ୍ଧାଳୁମାନେ ପୂଜା କାର୍ଯ୍ୟରେ 14 ପ୍ରକାରର ଫୁଲ ଓ ଫଳ ବ୍ୟବହାର କରିଥାନ୍ତି। ଧନ ଏବଂ ସନ୍ତାନର କାମନାରେ ଏହି ବ୍ରତ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ସନ୍ଧ୍ୟା ଧୂପ ବଢ଼ିବା ପରେ ଶ୍ରୀ ଅନନ୍ତ ଦେବଙ୍କ ପାଖରେ ମୁକ୍ତିମଣ୍ଡପ ନିକଟରେ ଅନନ୍ତ ଚତୁର୍ଦ୍ଦଶୀ ନୀତି ହୋଇଥାଏ। ଯୋଗାଣିଆ ମହାସ୍ନାନ ପାଇଁ ଆବଶ୍ୟକ ଜିନିଷମାନ ଯଥା ମହୁ, ଘିଅ, ଗୁଡ଼, କ୍ଷୀର ଓ ଦହି ଆଦିକୁ ପଞ୍ଚାମୃତ ପାଇ ପୂଜାପଣ୍ଡା ସାମନ୍ତଙ୍କୁ ଯୋଗାଇଥାନ୍ତି। ଏହାପରେ ଅନନ୍ତ ମହାପ୍ରଭୁଙ୍କ ମହାସ୍ନାନ ବଢ଼ାଇ ଭୋଗ ସାରିବା ପରେ ଅନନ୍ତ ବ୍ରତ କଥା ପାଠ କରିଥାନ୍ତି। ଅନନ୍ତ ନାରାୟଣ ଦେବଙ୍କୁ ଯଥାରୀତି ଭୋଗ ଅର୍ପଣ ପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ବ୍ରତ ସମସ୍ତ ପ୍ରକାର କଷ୍ଟ ତଥା ବିପତ୍ତିରୁ ଉଦ୍ଧାର